ମହାଶିବରାତ୍ରି ପାଳନର ମାହାତ୍ମ୍ୟ। ଶିବରାତ୍ରି ବ୍ରତ ପାଳନର ଫଳ ଅଶ୍ୱମେଧ ଯଜ୍ଞ କଲେ ଯେତିକି ପୁଣ୍ୟ ଅର୍ଜନ ହୋଇଥାଏ ତାଠାରୁ ମଧ୍ୟ ଅଧିକ ପୁଣ୍ୟଦାୟୀ ବୋଲି ଶାସ୍ତ୍ର କୁହେ। ମହାଶିବରାତ୍ରି ଦିବସର ଆରମ୍ଭ କିପରି କରିବା? ସକାଳୁ ଶୀଘ୍ର ଉଠିବା, ନଦୀ ଜଳରେ ସ୍ନାନ କରିବା, ଯଦି ନଦୀ ପାଖରେ ନାହିଁ ତେବେ ପବିତ୍ର ଜଳରେ ସ୍ନାନ କରିବା। ଜଳକୁ ପବିତ୍ର କରିବା ପାଇଁ ଯଦି ଗଙ୍ଗା ଜଳ ଅଛି ତେବେ ଗଙ୍ଗା ଜଳ କିଛି ପକାଇବା, ନଚେତ୍ ହଳଦୀ ଗୁଣ୍ଡ କିଛି ପକାଇବା, ନଚେତ୍ ତୁଳସୀ କିଛି ପକାଇବା, କିମ୍ବା ଗଙ୍ଗାଙ୍କୁ ଆବାହନ କରିବା ଆମେ ଗାଧୋଉଥିବା ଜଳକୁ ଆସିବା ପାଇଁ। ଓଁ ଏହି ମନ୍ତ୍ର ପଢ଼ି ଓଁ ଗଙ୍ଗାଦ୍ରିସରିତ ଅତ୍ର ଆଗଛତ୍। ହେ ଗଙ୍ଗା ଦେବୀ, ତୁମେ ଏହି ଜଳକୁ ଆସି ପବିତ୍ର କର। ଏହା ସ୍ମରଣା କରି ଗଙ୍ଗାଙ୍କୁ ଆବାହନ କରିବା ଏବଂ ସେହି ଜଳରେ ଓଁ ନମଃ ଶିବାୟ ଉଚ୍ଚାରଣ କରି ସ୍ନାନ କରିବା। ମହାଶିବରାତ୍ରି ଦିନ ବା ଜାଗର ଦିନ ଶିବ ପୂଜା କିପରି କରିବା? ନୂଆ ବସ୍ତ୍ର ପିନ୍ଧି ମହାଶିବରାତ୍ରି ଦିନ ବା ଜାଗର ଦିନ ଶିବ ପୂଜା କିପରି କରିବା? ନୂଆ ବସ୍ତ୍ର ପିନ୍ଧି ଶିବ ମନ୍ଦିରକୁ ଯିବା, ଶିବଲିଙ୍ଗରେ କ୍ଷୀର ହେଉ, ମହୁ ଇତ୍ୟାଦି ବା ଫୁଲ ବେଲପତ୍ର ଆଦି ଚଢ଼ାଇବା। ମହାଶିବରାତ୍ରି ବା ଜାଗର ଦିନ ଉପବାସ କିପରି କରିବା? ପ୍ରଭାତରୁ ଉପବାସ ଆରମ୍ଭ ହେବ, ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ ସାରିବା ଏବଂ ପଞ୍ଚାଙ୍କ ଦ୍ୱାରା ବା ପାଞ୍ଜି ଦ୍ୱାରା ସ୍ଥିର କରାଯାଇଥିବା ପାରଣ ସମୟରେ ଉପବାସ ଶେଷ କରିବା। ଉପବାସ ନିର୍ଜଳ ହେଲେ ଭଲ, ନଚେତ୍ କ୍ଷୀର ଫଳ ତଥା ଜଳର ଉପଯୋଗ କରାଯାଇପାରେ ବା କ୍ଷୀର ଫଳ ଜଳ ପିଇ ଆମେ ଉପବାସ କରିପାରିବା। ଉପବାସ ପ୍ରଭାତରୁ ସ୍ନାନ ସାରି କରିବା ଏବଂ ଏହି ଦିନରେ କିଛି ଦିଗ ପ୍ରତି ଆମେ ଧ୍ୟାନ ଦେବା, ଯେ ମିଥ୍ୟା କହିବା ନାହିଁ, କାହାର ନିନ୍ଦା କରିବା ନାହିଁ, ମନ୍ଦ କଥା କହିବା ନାହିଁ, ମନ୍ଦ କଥା ଶୁଣିବା ନାହିଁ, ଦୁଷ୍ଟ ଲୋକଙ୍କ ସଙ୍ଗ ହେବା ନାହିଁ, ଏପରି କିଛି ନିୟମ ପାଳନ କଲେ ଉପବାସ ସିଦ୍ଧ। ନମସ୍କାର ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଇଏ ସଦା ଆଣୁଥିବ ଏବଂ ସାଙ୍ଗମାନଙ୍କୁ ବନ୍ଧୁମାନଙ୍କୁ ଭିଡ଼ିଓକୁ ସେୟାର ନିଶ୍ଚୟ କରିବେ। ଧନ୍ୟବାଦ। ଓଁ ନମଃ ଶିବାୟ।